ହ୍ୟାଲୋ ଭାଇ ନମସ୍କାର, ମୁଁ ଅନିଲ। ସ୍ୱାଗତ କରୁଛି ମୋ ନ୍ୟୁ ବ୍ଲଗ୍ ଏକେ କମେଡ଼ିଆନ୍ ବ୍ଲଗ୍କୁ। ଏ ଆମ ଗାଁ ସ୍କୁଲ ଏ ଆମ ଗାଁ ଛକ ଏବେ ଆମେ ଚାଲିଲୁ ପାହାଡ଼କୁ ବୁଲିତେ। ଏବେ ଆମେ ଆସି ପାହାଡ଼ ପାଖାପାଖି ଆସି ପହଞ୍ଚି ଗଲୁଣି। ପାହାଡ଼ ଦେଖିପାରୁଥିବେ, ନ୍ୟୁ ଇୟର୍ରେ ଏଠି ଆମର ଫିଷ୍ଟ ହୁଏ, ଏମିତି ପିକନିକ୍ ହୁଏ। ପିକନିକ୍ ସରି ବହୁତ ଆଡ଼ୁ ବହୁତ ଆଡ଼ୁ ପିକନିକ୍ କରିବା ପାଇଁ ଆସନ୍ତି। ଏତେ ମାତ୍ରା ଲୋକ ହୁଅନ୍ତି ଯେ ଜାଗା ପାଇଁ କେଉଁଠି କରିବୁ ପିକନିକ୍। ସାଉଣ୍ଡ କତୁରୁ ଡିଜେ କତୁରୁ ସବୁ କଥା ଆସେ, ସେ ଭିଡ଼ିଓ ବି ଅଛି ଆପଣଙ୍କୁ ନେକ୍ସଟ ଇୟର୍ରେ ଦେଖେଇବୁ, ନ୍ୟୁ ଇୟର୍ରେ ଦେଖେଇବୁ। ଆମର ଏଇ କ୍ୟାଣ୍ଟିନ୍ରେ ଆମର ମକର ମକରକୁ କାର୍ଯ୍ୟକ୍ରମ ହୁଏ, ଡ୍ୟାନ୍ସ ସହିତ ମେଲୋଡ଼ିର କାର୍ଯ୍ୟକ୍ରମ ହୁଏ, ଏକ ଡ୍ୟାନ୍ସ ସହିତ ଆହୁରି ବି ଢେର ଇନିସିଏଟିଭ୍ ହୁଏ। ମେଳାରେ ମେଳା ତିନି ଦିନ ବସେ, ସେ ମେଳା ବି ଆପଣଙ୍କୁ ଭିଡ଼ିଓ ନେକ୍ସଟ୍ରେ ମକରରେ ସେଣ୍ଡ କରିବୁ, ଲାଇଭ୍ ଭିଡ଼ିଓ ୟୁଟ୍ୟୁବ୍ରେ। ଏବେ ଚାଲନ୍ତୁ ଉପରକୁ ଯିବା। ଏଠି ଏମିତି ଗୋଟେ କାହାଣୀ ଅଛି ଯେ ନ କହିଲେ ପାରିବନି, ଯିଏ ଯେଉଁ କୌଣସି ମାନସିକ ରଖିଲା କାହିଁକି ସେ ମାନସିକ ଗୋଟେ ବନ୍ଧ।
ଇଏ ହେଉଛନ୍ତି ସିଦ୍ଧେଶ୍ୱର ବାବା, ଯିଏକି ଆଗରୁ ଯେକୌଣସି ମନସ୍କାମନା କରିବେ ମନସ୍କାମନା ପୂରଣ କରିଦେଇଛି, ଯିଏକି ଆଗରୁ ବାବା ଏଠାରେ ରୁହନ୍ତି, ତାଙ୍କର ଗୃହସ୍ଥାନ ଦେଖାଉଛି, ବାବାଙ୍କର ଗୃହସ୍ଥାନ ଦେଖିପାରୁଥିବେ, ବାବାଙ୍କର ଗୃହସ୍ଥାନ ଏ ପଥରଟି ପଡ଼ି ପଡ଼ି ଲାଗିବାରୁ ବାବା ମୃତ୍ୟୁ ଗ୍ରହଣ କରିଥିଲେ, ଏବେ ବି ତାଙ୍କ ମୂର୍ତ୍ତି ଦେଖିପାରୁଥିବେ, ଏ ପଥର ତଳେ ଚାପି ବାବା ମୃତ୍ୟୁ ଗ୍ରହଣ କରିଥିଲେ, ଯେମିତିକି ଆମର ସୀତାମା ରାମ ଲକ୍ଷ୍ମଣ ଯେମିତି ବନବାସ ଯାଇଥିଲେ ସେଭଳି କ୍ଷେତ୍ର ମୂର୍ତ୍ତି ତିଆରି ହୁଏ, ଆଉ ମୂର୍ତ୍ତି କେଉଁଠି ତିଆରି ଦେଖାଉଛି, ଏବେ ଦର୍ଶନ କରିବାକୁ ମୋର ମକର ମେଳାରେ ତିନି ଦିନ ବସେ, ଦୋକାନ ବଜାର ଲୋକ ପ୍ରବଳ ହୁଅନ୍ତି, ଆଉ ଏଇ COVID-19 ସକାଶେ ଉପରକୁ ବି ଲୋକ ଯାଆନ୍ତି, ଉପରକୁ ପାହାଡ଼ ଉପରକୁ ଯାଇପାରନ୍ତି, COVID-19 ସକାଶେ ଆର ବର୍ଷ ମକର ବହୁତ ବେକାର ନଥିଲା, ଏ ବର୍ଷ ମକରକୁ ସ୍ୱାଗତମ କରାଯାଉଛି କି ଠାକୁର ହେବେ, ଠାକୁର ଫଟୋ ବି ସେୟାର କରିବି, ଯେଉଁକି କିଛି ଠାକୁର ଆମର ଗତ 19 ବର୍ଷ 2019 ଫଟୋ ଭିଡ଼ିଓ ଫଟୋ କିଛି ରହିଥିଲା, ଆମର ଏଇ ସ୍ଥାନ ଠାକୁର ହୁଅନ୍ତି, ଲୋକ ଉପରକୁ ଯାଇଛନ୍ତି କାଠ ଆଣିବା ପାଇଁ, ଆମେ ଯିବା ସେଠି, ଆମେ ଆପଣଙ୍କୁ ଏମିତି ଗୋଟେ ଦୃଶ୍ୟ ଦେଖାଇବୁ ଯେଉଁକି ଆମର ହନୁମାନ ଯେତେବେଳେ ପର୍ବତ ଉଠାଇକି ନେଇକି ଯାଉଥିଲେ ସେଠାରେ ଗୋଟେ ପାଦ ଚିହ୍ନ ଆମେ ଦେଖିବୁ, ଆପଣଙ୍କୁ ବିଶ୍ୱାସ କେତେ ହେବ କି ନାହିଁ ଆମେ ଜାଣିନୁ, କିନ୍ତୁ ଆମର ଏଇଟା ମାନା ଆସିଛି, ବହୁତ ପୁରାତନ ବର୍ଷରୁ ଆମେ ଆପଣଙ୍କୁ ଏଇଟା ଦେଖିବୁ, ଜମି କାମ
আরে কাজ করো।